ଜେଲରୁ ମୁକୁଳିବେ ବାହୁବଳୀ ନେତା ପ୍ରଶାନ୍ତ ଜଗଦେବ। ଦାଣ୍ଡରେ ପଡ଼ିଲା ବିରୋଧୀଙ୍କ ଷଡଯନ୍ତ୍ର। ଏବେ ବିଜେଡିକୁ ତଳିତଳନ୍ତା କରିଦେବେ ପ୍ରଶାନ୍ତ। ଜେଲରେ ଥାଇ ରଚୁଛନ୍ତି ମାଷ୍ଟର ପ୍ଲାନ। ହଁ ଆଜ୍ଞା, ବିଜେପି ନେତା ପ୍ରଶାନ୍ତ ଜଗଦେବଙ୍କୁ ନେଇ ଉଠୁଛି ପଡ଼ୁଛି ରାଜ୍ୟ ରାଜନୀତି। ପୁଣି ଥରେ ପ୍ରଶାନ୍ତଙ୍କୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି ନେତା। ଯେବେଠାରୁ ପ୍ରଶାନ୍ତ ବିଜେପିରେ ସାମିଲ ହୋଇଛନ୍ତି ସେବେଠାରୁ ତାଙ୍କୁ ବିରୋଧର ଶିକାର ହେବାକୁ ପଡ଼ୁଛି, ଆଉ ଏବେ ଏହା ଶିଖରରେ ପହଞ୍ଚିଛି। କାରଣ ପ୍ରଶାନ୍ତ ଏବେ ଜେଲ୍ ହାଜତ ଭିତରେ ଦିନ କାଟୁଛନ୍ତି, କିନ୍ତୁ ଯେଉଁ ଅଭିଯୋଗ ଆଧାରରେ ତାଙ୍କୁ ପୋଲିସ ଗିରଫ କରିଛି ସେ ଅଭିଯୋଗ ଏବେ ମିଛରେ ପ୍ରମାଣିତ ହୋଇଛି। ତେବେ ସୂଚନା ଅନୁସାରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଚାଲିଥିବା ବେଳେ ପ୍ରଶାନ୍ତ ଖୋର୍ଦ୍ଧା ବୋଲଗଡ଼ ଅଞ୍ଚଳର କାଉଁରୀ ପାଟଣା ବୁଥରେ ପଶି ସେଠାରେ ଉତ୍ତେଜନା ସୃଷ୍ଟି କରିବା ସହ ଇଭିଏମ୍ ମେସିନ୍ ଭାଙ୍ଗିବା ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଏପରିକି ସଙ୍ଗେ ସଙ୍ଗେ ପୋଲିସ ପ୍ରଶାନ୍ତଙ୍କୁ ଗିରଫ ମଧ୍ୟ କରିଥିଲା, କିନ୍ତୁ ମଙ୍ଗଳବାର ବିଜେପି ଏ ସମ୍ପର୍କିତ ସିସିଟିଭି ଫୁଟେଜ ସାର୍ବଜନୀନ କରିବା ପରେ ଏବେ ବାଜି ଓଲଟି ଯାଇଛି। ବିରୋଧୀ କରିଥିବା ଷଡଯନ୍ତ୍ର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ସାଧାରଣରେ ଚର୍ଚ୍ଚା ଜୋର। କାରଣ ଏ ଭିଡିଓରେ ସେଦିନ ମତଦାନ କେନ୍ଦ୍ରରେ କ'ଣ ଘଟିଥିଲା, କିଏ ଭଙ୍ଗାରୁଜା କରୁଥିଲା ତାହା ସାମ୍ନାକୁ ଆସିଛି। ସବୁଠୁ ବଡ କଥା ହେଉଛି ପ୍ରଶାନ୍ତ ଜଗଦେବ ଏପରି କାଣ୍ଡ ଭିଆଇଥିବା କୁହାଯାଉଥିବା ବେଳେ ଭିଡିଓରେ ଏହାର ଓଲଟା ଦୃଶ୍ୟ ଦେଖିବାକୁ ମିଳିଛି। ଯେତେବେଳେ ଇଭିଏମ୍ ଭାଙ୍ଗିବା ଶବ୍ଦ ଶୁଣାଯାଉଛି ସେତେବେଳେ ବିଧାୟକ ପ୍ରଶାନ୍ତ ଜଗଦେବ ଦୂରରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି, ଯାହାପରେ ସାଧାରଣରେ ଦ୍ୱନ୍ଦ୍ୱ ଦୂର ହେବା ସହ ପ୍ରଶାନ୍ତଙ୍କ ପାଇଁ ଜନତାଙ୍କ ସମର୍ଥନ ମିଳିବା ଆରମ୍ଭ ହୋଇଗଲାଣି। କିନ୍ତୁ ଏହା ପରେ ବି ବିଜେଡି ପୁରୁଣା କଥା ଦୋହରାଉଛି। ବିଜେପି ଗୁଣ୍ଡାମାନଙ୍କୁ ପ୍ରଶୟ ଦେବା ସହ ସେମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିବା କହିଛନ୍ତି ବିଜେଡି ନେତା। ତେବେ ଏତେ ସବୁ ହେବା ପରେ ଏବେ ପ୍ରଶାନ୍ତ ଖୁବ୍ ଶୀଘ୍ର ଜେଲରୁ ମୁକୁଳି ପାରନ୍ତି ବୋଲି ଆଶଙ୍କା ବଢ଼ିଛି। ତେବେ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଦେଖାଯାଉ କେବେ ସେ ଜେଲରୁ ମୁକୁଳିଛନ୍ତି ଏବଂ ବାହାରକୁ ଆସିବା ପରେ ବିରୋଧୀଙ୍କ ବିରୁଦ୍ଧରେ ତାଙ୍କର ପ୍ଲାନ୍ କ'ଣ ରହୁଛି ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।